ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ଓ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତାର ସୃଷ୍ଟି ହୁଏ। ସେଇମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରିଥାନ୍ତି ଏବଂ କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କଠୁ ଦୂରେଇ ଯାଆନ୍ତି। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ। ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ମୋ ପଛରେ ଯେଉଁମାନେ ମୋର ନିନ୍ଦା କରନ୍ତି, ସେଇମାନେ ପୁଣି ମୋ ସାମ୍ନାକୁ ଆସି ପ୍ରଶଂସା କରନ୍ତି। ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମୁଁ ସବୁ ଜାଣେ, କିନ୍ତୁ ଭଦ୍ରାମି ଦୃଷ୍ଟିରୁ ମୁଖା ଖୋଲି ପାରେ ନାହିଁ। କଷ୍ଟ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇଯାଏ, ସେତେବେଳେ ଗୋଟେ ସରଳ, ନିରୀହ, ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଏ। ପାଦରୁ କଣ୍ଟା ଯେତେବେଳେ ବାହାରି ଯିବ, ସେତେବେଳେ ଚାଲିବାର ମଜା ଆସିବ। ଠିକ୍ ସେହିପରି ମନରୁ ଯେବେ ଅହଙ୍କାର ଦୂର ହୋଇଯିବ, ତେବେ ଜୀବନ ଜିଇଁବାର ମଜା ଆସିବ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଯାଏ। ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେ ବେଳେ ଏମିତି କିଛି ପରିସ୍ଥିତି ଆସେ, ଯୋଉଠି ପଇସା ଥାଇକି ବି ତାର ମୂଲ୍ୟ ନଥାଏ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। କଥା ଗୁଡ଼ିକ ଯଦି ମନକୁ ଠିକ୍ ଲାଗିଥାଏ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।